ସାଙ୍ଗ ମାନେ ଏବେ ଆମର ଶୀତ ସିଜିନ୍ ଚାଲିଛି, ଆଉ ଆମର ଶୀତ ସିଜିନ୍ ଆରମ୍ଭ ହୋଇଥାଏ ଆମର ଡିସେମ୍ବର ଜାନୁଆରୀ ଫେବୃଆରୀରେ ଅତ୍ୟନ୍ତ ଶୀତ ହୋଇଥାଏ। ଆଉ ଏଇ ଶୀତ ଯୋଗୁଁ ପ୍ରାୟତଃ ଆପଣମାନେ ଦେଖିଥିବେ ଯେ ଆମର ଦେଶୀ କୁକୁଡ଼ାମାନଙ୍କୁ ଅଧିକ ମାତ୍ରାରେ ରୋଗ ଲାଗିଥାଏ। ଆଉ ଏଇ ଶୀତ ସିଜିନ୍ରେ ହିଁ ଆମର କୁକୁଡ଼ାମାନଙ୍କର କୁକୁଡ଼ା ମଡ଼କ ରୋଗ, ଯେମିତିକି ଲୋକମାନେ ଏବେ କହୁଛନ୍ତି ଯେଉଁ କୁକୁଡ଼ାମାନଙ୍କର ମୋର୍ଟାଲିଟିକୁ ଦେଖିକି କିଛି ଲୋକ କହୁଛନ୍ତି ଆମର କୁକୁଡ଼ାମାନଙ୍କୁ ସବୁ ବାର୍ଡ ଫ୍ଲୁ ହେଇଛି ବୋଲି, ଆଉ କିଛି ଲୋକ କହୁଛନ୍ତି କୁକୁଡ଼ାକୁ ଆମର ରାନୀଖେତ ରୋଗ ଲାଗିଛି ବୋଲି କି ପ୍ରାୟତଃ ବହୁତ ଲୋକ କହୁଛନ୍ତି। ତ କୁକୁଡ଼ାମାନଙ୍କର ଏମିତି ସବୁ ମୋର୍ଟାଲିଟିକୁ ଦେଖିକି ଆମେ ଜଜ୍ କରିପାରିବା ନାହିଁ ଯେ ଆମର କୁକୁଡ଼ାକୁ ପ୍ରକୃତରେ ରାନୀଖେତ ହେଇଛି କି ଆମର ବାର୍ଡ ଫ୍ଲୁ ହେଇଛି ବୋଲି। ଆଉ ଯଦି ଆମେ ମରୁଥିବା କୁକୁଡ଼ାକୁ ନେଇକି ଆମେ ଲ୍ୟାବ୍ରେ ହିଁ ଟେଷ୍ଟ କରିବା, ତେବେ ହିଁ ତାର ଫୁଲ୍ ରିପୋର୍ଟ ଆମେ ଜାଣିପାରିବା ତା କୁକୁଡ଼ାକୁ କେଉଁ ରୋଗ ଲାଗିଛି ବୋଲି, ଯେମିତିକି ଆମର ରାନୀଖେତ ହଉ ବା ଆମର ବାର୍ଡ ଫ୍ଲୁ ହଉ ବା ଆଉ ଅନ୍ୟ କିଛି ରୋଗ ହେଇଥାଉ, ତ ଆମେ ଲ୍ୟାବ୍ରେ ହିଁ ଟେଷ୍ଟ କଲେ ପ୍ରକୃତ ସତ ଜଣା ପଡ଼ିବ। ତ ଏମିତି କୁକୁଡ଼ାମାନଙ୍କର ଯେଉଁ ଲଗାତାର ମରିବାର, ଯେମିତି ହଠାତ୍ କିଛି ସିମ୍ପଟମ୍ସ ନଥିବାରୁ ଆଉ କୁକୁଡ଼ା ମରୁଥିବାର, ଏଇ ଯେଉଁ ସବୁ ରୋଗର ଟ୍ରିଟମେଣ୍ଟ ପ୍ରାୟତଃ ନାହିଁ କହିଲେ ଚଳେ। ତ ଏହାର ଟ୍ରିଟମେଣ୍ଟରେ ଯେମିତି ମେଡ଼ିସିନ୍ ଯାହା ଯାହା ଥାଏ ସେସବୁ ମେଡ଼ିସିନ୍ ନଥାଏ, ତ ଏହାର ଟ୍ରିଟମେଣ୍ଟ ରହିଛି ଯେ ଆମର କୁକୁଡ଼ାମାନଙ୍କୁ ରୋଗ କେମିତି ନହେବ ତାର ଉପାୟ ଅଛି, କିନ୍ତୁ ତାର ଟ୍ରିଟମେଣ୍ଟ ଆମେ ଯେମିତିକି ମେଡ଼ିସିନ୍ ଦେଇକି ଯେଉଁ ଭଲ କରିଦେଉଛେ ପ୍ରାୟ କୁକୁଡ଼ାକୁ, ସେମିତି ଏହାର ମେଡ଼ିସିନ୍ ନାହିଁ। ତେଣୁକରି ଆମେ କ'ଣ ସବୁ ଉପାୟ କରିକି ଆମେ କୁକୁଡ଼ାକୁ ବଞ୍ଚେଇକି ରଖିପାରିବା, ତ ଆଜିର ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ ଭଲ ଭାବେ କହିବି। ତେଣୁକରି ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ଯେ ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭଲ ଭାବେ ଦେଖନ୍ତୁ, ଆଉ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ କୁକୁଡ଼ାକୁ ଆପଣମାନେ ଏଇ ଯେଉଁ ଯେମିତିକି ମଡ଼କ ରୋଗ ବା ଆମର ଯେଉଁ ଏବେ ଯେଉଁ କୁକୁଡ଼ା ଆପେ ଆପେ ମରୁଥିବେ ମରୁଛନ୍ତି ଯେଉଁ ଏଇସବୁରୁ ଆପଣ କେମିତି ବଞ୍ଚେଇ ପାରିବେ ଆପଣ ନିଶ୍ଚୟ ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସୋ ନମସ୍କାର ସାଙ୍ଗମାନେ, ମୁଁ ଦିଲ୍ଲୁ, ଆପଣମାନେ ଦେଖୁଛନ୍ତି ଆମର ଡି ଫାର୍ମ ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ। ତ ସାଙ୍ଗମାନେ ଚାଲନ୍ତୁ ଆଉ ସମୟ ନଷ୍ଟ ନକରି ଯିବା ଆଜିର ଟପିକ୍ ଉପରକୁ। ତ ସାଙ୍ଗମାନେ ଆପଣମାନଙ୍କର ବହୁତ ଗୁଡ଼ିଏ କଲ୍ ଆସୁଛି ଆଉ ଆମର କମେଣ୍ଟ ମଧ୍ୟ ଆସୁଛି ଯେ ଭାଇ ଆମର ସବୁ କୁକୁଡ଼ା ମରିଗଲେ, ଆମର କିଛି ସିମ୍ପଟମ୍ସ ନଥିଲା ହେଲେ ବି କୁକୁଡ଼ା ଦିନରେ ଭଲ ରହୁଛନ୍ତି କିନ୍ତୁ ରାତିରେ ମରିଯାଉଛନ୍ତି। ତ ଏମିତି ବହୁତ ଗୁଡ଼ିଏ ଆମର କମେଣ୍ଟ ବି ଆଉ ଆମର ଯେମିତି କଲ୍ ମଧ୍ୟ ବହୁତ ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ମୋର ବହୁତ ଡାଟ ଆମର ମେସେଜ୍ ମଧ୍ୟ ଆସିଥାଏ। ତ ଏସବୁର କାରଣ ଦେଖନ୍ତୁ, ମୁଁ ଆପଣଙ୍କ ଗୋଟେ କଥା କହୁଛି, କାରଣ ହେଉଛି ଆମର କେବଳ ବାୟୋ ସିକ୍ୟୁରିଟି, ଆମେ ଯେମିତିକି ବାୟୋ ସିକ୍ୟୁରିଟିକୁ ଉଲ୍ଲଂଘନ କରୁଛେ ତେଣୁକରି ହିଁ ଆମର କୁକୁଡ଼ାମାନଙ୍କୁ ଏଭଳି ସବୁ ରୋଗ ଲାଗୁଛି। ପ୍ରାୟ ଲୋକ କହୁଛନ୍ତି ଯେ ଭାଇ ଆମେ ସବୁ ପ୍ରକାର ଟ୍ରିଟମେଣ୍ଟ କରୁଛେ, ଯେମିତିକି ଆମର ଟୀକା ଯାହା ଯାହା ସବୁ ହେଇଥାଏ ସେ ଟୀକା ବି ମଧ୍ୟ ଆମେ ଦେଉଛେ, ତ ସେଥିରୁ ବି ଆମର କୁକୁଡ଼ା କାହିଁକି ଆମର ଏଭଳି ଆମର ସିମ୍ପଟମ୍ସ ନ ରହିକି ମୋର୍ଟାଲିଟି ହେଉଛି, ଆଉ ଅଧିକ ମାତ୍ରାରେ କ'ଣ ପାଇଁ ମୋର୍ଟାଲିଟି ହେଉଛି ପ୍ରାୟ ସମସ୍ତେ ପ୍ରଶ୍ନ କରୁଛନ୍ତି। ତ ଦେଖନ୍ତୁ ସାଙ୍ଗମାନେ, ଏସବୁ ରୋଗ ପ୍ରକୃତରେ ଆମର ଶୀତ ଦିନରେ ହିଁ ଅଧିକ ହୋଇଥାଏ। ଶୀତ ଦିନରେ କାହିଁକି ନା ପ୍ରାୟ ଜାଗାରେ ଆମର ଗଞ୍ଜା ଲଢ଼େଇ ହୋଇଥାଏ ବା ଆମର ଏଇ ଶୀତ ଦିନରେ ଯେମିତିକି ଆମର ପର୍ବପର୍ବାଣି ଯେମିତି ବଡ଼ଦିନ ହେଲା ବା ଆମର ନୂଆବର୍ଷ ହେଲା, ଆଉ ଏଇ ସମୟରେ ଆମର ଯେମିତିକି ତୀର୍ଥସ୍ଥାନ ବୁଲିବା ପାଇଁ ଲୋକମାନେ ଯାଆନ୍ତି ଆଉ ଦେଶୀ କୁକୁଡ଼ାକୁ ଏଠି ସେଠି ନେଇକି ଯାଆନ୍ତି ଖାଆନ୍ତି, ଏଭଳି ସବୁ ରହିଥାଏ। ଆଉ ଯେମିତିକି ଆମର ଏବେ ଆମର ମକର ଆସୁଛି, ତ ଏଇ ମକରରେ ମଧ୍ୟ କୁକୁଡ଼ାକୁ ଏପଟ ସେପଟ, ଏଠି କୁକୁଡ଼ା ସେଠି, ସେଠି କୁକୁଡ଼ା ଏଠି, ଏମିତି ଆମର ଅଧିକ ମାତ୍ରାରେ ଟ୍ରାନଜାକ୍ସନ୍ କୁକୁଡ଼ାମାନଙ୍କର ଦେଶୀ କୁକୁଡ଼ାମାନଙ୍କର ଚାଲିଥାଏ। ତ ଏଇ ଟ୍ରାନଜାକ୍ସନ୍ ଯେଉଁ କ'ଣ ହେଇଥାଏ, କେଉଁ ଜାଗାରେ କୁକୁଡ଼ାମାନଙ୍କର ଯଦି କିଛି ରୋଗ ବାହାରିଥାଏ ତ ସେ ରୋଗକୁ ଆମର ଏପଟ ସେପଟ କରିବା ଦ୍ୱାରା କ'ଣ ହେଇଥାଏ ନା କୁକୁଡ଼ାମାନଙ୍କର ରୋଗ ଏପଟ ସେପଟ ଚାଲିଯାଏ, ଆଉ ସେଇ ସକାଶେ ହିଁ କୁକୁଡ଼ାମାନଙ୍କୁ ଅଧିକ ମାତ୍ରାରେ ରୋଗ ଲାଗିଥାଏ। ଏସବୁ ରୋଗର ପ୍ରାୟତଃ ଆମର ପ୍ରକୃତ ଟ୍ରିଟମେଣ୍ଟ ନାହିଁ, ଯେମିତିକି ଆମେ ଏସବୁ ରୋଗ କିଛିଟା ଆମେ ରକ୍ଷା କରିପାରିବା, ଯେମିତିକି କିଛିଟା ଟୀକାକରଣ କରିକି ଯଦି ଆମେ ରକ୍ଷା କରିପାରିବା ତେବେ ହିଁ ରକ୍ଷା କରିପାରିବା, ଆଉ ନହେଲେ ଏମିତି ସବୁ କିଛି ନାହିଁ। ଆଉ ଯଦି ଆମେ ବାୟୋ ସିକ୍ୟୁରିଟିକୁ ଯଦି ଆମେ ଭଲ ଭାବେ ପାଳନ କରିବା ଆଉ ବାୟୋ ସିକ୍ୟୁରିଟି ଉପରେ ଆମେ ଅଧିକ ଧ୍ୟାନ ଦେବା ତେବେ ହିଁ ଆମେ କୁକୁଡ଼ାମାନଙ୍କୁ ବଞ୍ଚେଇକି ରଖିପାରିବା। ଯେମିତିକି ଦେଖନ୍ତୁ ଏବେ ସବୁ ଆମର ଗଞ୍ଜା ଲଢ଼େଇ ଚାଲିଥିବାରୁ ଲୋକମାନେ କ'ଣ କରୁଛନ୍ତି ନା ଗଞ୍ଜାକୁ ନେଇକି ଆମର ଯେଉଁ ପଡ଼ାରେ ଲଢ଼େଇ କରୁଛନ୍ତି ସେ ଲଢ଼େଇ କଲା ପରେ ଆଣିକି ଭଲ କୁକୁଡ଼ା ସହିତ ମିଶେଇ ଦେଉଛନ୍ତି। ସେଠି କ'ଣ ହେଉଛି ନା ଆମର ସେଠିକାର ଯେଉଁ ବାହାରିଆ ରୋଗ ଯେଉଁ ଅଲଗା ଜାଗାରେ କେଉଁ ଜାଗାରେ କ'ଣ ରୋଗ ହୋଇଥାଏ ସମସ୍ତେ ଜାଣିନଥାନ୍ତି, ତ ସେଇଠି ଆମର କୁକୁଡ଼ାକୁ ଯେହେତୁ ଆମେ ନେଇକି ଯାଉଛେ ତ ସେଇଠୁ ଆମେ ରୋଗକୁ ନେଇକି ଆସୁଛେ ଘର ପାଖକୁ। ତ ଏମିତିରେ କ'ଣ ହେଉଛି ନା ସବୁଆଡ଼େ ଘରେ କିମ୍ବା ଆମର ଫାର୍ମରେ କରିକି ରୋଗ ବ୍ୟାପିବା ଆରମ୍ଭ ହେଇଯାଉଛି। ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଆମର ବାୟୋ ସିକ୍ୟୁରିଟିକୁ ଯଦି ଆମେ ଭଲ ଭାବେ ପାଳନ କରିବା ତେବେ ଆମେ କୁକୁଡ଼ାକୁ ରକ୍ଷା କରିପାରିବା ଏଇସବୁ ରୋଗରୁ। ଯେମିତିକି ଦେଖନ୍ତୁ ପଡ଼ାକୁ ନେଲା ପରେ ଯଦି ଆମେ ଆଣିକି ଭଲ କୁକୁଡ଼ା ସହିତ ମିଶେଇଦେବା ତେବେ ଆମର କ'ଣ ହେଉଛି ନା ବାୟୋ ସିକ୍ୟୁରିଟି ଉଲ୍ଲଂଘନ ହେଉଛି, ଆଉ ସେ ବାୟୋ ସିକ୍ୟୁରିଟି ଉଲ୍ଲଂଘନ ହେବା ଦ୍ୱାରା ହିଁ ଆମେ କୁକୁଡ଼ାମାନଙ୍କୁ ରୋଗ
ଅଧିକା ମାତ୍ରାରେ ବ୍ୟାପୁଛି। ଏହିସବୁ ରୋଗ ଲାଗିବାର ମୂଳ ଉଦ୍ଦେଶ୍ୟ ହେଉଛି ଆମର ବାୟୁସିକଟକୁ ଆମେ ଯଦି ଉଲ୍ଲଙ୍ଘନ କରୁଛେ ତେବେ ହିଁ ଆମର କୁକୁଡ଼ାମାନଙ୍କୁ ଏହିସବୁ ରୋଗ ଲାଗିଥାଏ। ହଠାତ୍ରେ ମୋର୍ଟାଲିଟି ହୋଇଥାଏ ବା ମୋର୍ଟାଲିଟି ଧୀରେ ଧୀରେ ଅଧିକ ହୋଇଥାଏ, ଆଉ କିଛି ସିମ୍ପଟମ୍ସ ନଥାଏ କି କୁକୁଡ଼ାମାନଙ୍କର ଅଧିକ ମାତ୍ରାରେ ମୋର୍ଟାଲିଟି ହୋଇଥାଏ। ତ ବାୟୁସିକଟକୁ ଆମେ କ'ଣ ଉଲ୍ଲଙ୍ଘନ କରୁଛେ ଦେଖନ୍ତୁ, ଆପଣ କହୁଛି ଯେ ଏବେ ଆମର ଯେହେତୁ ଶୀତ ଦିନ ଚାଲିଛି, ତ ଶୀତ ଦିନରୁ ଆମର ପ୍ରାୟତଃ ଆପଣମାନେ ଦେଖିଥିବେ ଯେ ଚାରିଆଡ଼େ ଗଞ୍ଜା ଲଢ଼େଇ ଚାଲିଛି, ସେ ଗଞ୍ଜା ଲଢ଼େଇ ପାଖକୁ ନେଉଛେ ଆଉ ସେଠୁ ଆମେ ବିଭିନ୍ନ ପ୍ରକାର ରୋଗ ଘରକୁ ନେଇକି ଆସୁଛେ। ତ ଇଏ ଆମର ପ୍ରଥମ ବାୟୁସିକଟକୁ ଆମେ ଉଲ୍ଲଙ୍ଘନ କରୁଛେ। ଆଉ ଦ୍ୱିତୀୟ କଥା ହେଉଛି କ'ଣ ଯେ ଆମର ଫାର୍ମ ପାଖରେ କିମ୍ବା ଆମର ଯେଉଁ ଦେଶୀ କୁକୁଡ଼ାମାନଙ୍କୁ ଆମେ ଏବେ ବାହାରେ ବୁଲାବୁଲି କରିବା ପାଇଁ ରଖୁଛେ, ଛାଡ଼ୁଛେ, ଆଉ ସେଥିରେ କ'ଣ ହେଉଛି ଆମର ବୁଲା କୁକୁର ବା ବିରାଡ଼ି ବା ଆମର ପାରା ଏହିସବୁର ସ୍ପର୍ଶରେ ଆସି କୁକୁଡ଼ାମାନଙ୍କୁ ଏହିସବୁ ରୋଗ ଲାଗୁଛି। କାହିଁକିନା ପାରା ପାଖରେ ବି ଆମର ବହୁତ କିଛି ରୋଗ ଥାଏ, ଆଉ ଯେମିତିକି ବୁଲା କୁକୁର ଯେ ମୁଁ ଆପଣଙ୍କୁ କହିଲି, ବୁଲା କୁକୁରମାନେ କ'ଣ କରିଥାନ୍ତି ନା ଆମର ଯେଉଁ ମରୁଥିବା କୁକୁଡ଼ାକୁ ଏଠି ସେଠି ଖାଇକି ପଳେଇ ଆସନ୍ତି, ଆଉ ତାଙ୍କ ସ୍ପର୍ଶରେ ଆମର ଭଲ କୁକୁଡ଼ା ଯଦି ଆସେ ତେବେ କୁକୁଡ଼ାକୁ ଏସବୁ ରୋଗ ଲାଗୁଛି। ତ ଏହିସବୁ ଆମର ବାୟୁସିକଟକୁ ଉଲ୍ଲଙ୍ଘନ ଦ୍ୱାରା ଏସବୁ ରୋଗ ଲାଗୁଛି। ଆଉ ତୃତୀୟ କଥା ହେଉଛି କ'ଣ, ଯଦି ଆମେ କୁକୁଡ଼ାମାନଙ୍କୁ ଠିକ୍ ଭାବରେ ଆମେ ଯଦି ବାୟୁସିକଟକୁ ଉପରେ ଆମେ ଯଦି ନ ରଖିବା ବା ତାଙ୍କର ଯେଉଁ ଭ୍ୟାକ୍ସିନ୍ ଯାହା ଯାହା ସବୁ ରହିଛି ସେସବୁ ଭ୍ୟାକ୍ସିନ୍ ଯଦି ଆମେ ଭଲ ଭାବେ ନ ଦେବା ତେବେ ମଧ୍ୟ ଆମର ଏସବୁ ରୋଗ କୁକୁଡ଼ାମାନଙ୍କୁ ଲାଗିଥାଏ। ଆଉ ବହୁତ ଲୋକ କୁହନ୍ତି ଯେ ଭାଇ ମୁଁ ଭ୍ୟାକ୍ସିନ୍ କରିଦେଇଛି, ଭ୍ୟାକ୍ସିନ୍ କଲା ପରେ ଆଉ କୁକୁଡ଼ାକୁ ରୋଗ ଲାଗିବାର ଚାନ୍ସ ମୋର ନାହିଁ। ଦେଖନ୍ତୁ ଆମେ ଯେତେ ଭ୍ୟାକ୍ସିନ୍ ଦେଲେ ବି ହେଲେ ବି ଆମେ ଯଦି ବାୟୁସିକଟକୁ ମେଣ୍ଟେନ୍ ନ କରିବା ତେବେ ଆମେ କୁକୁଡ଼ାମାନଙ୍କୁ ଆଉ ଏଭଳି ଯେମିତିକି ହଠାତ୍ରେ ମରୁଥିବାରୁ ଆମେ ବଞ୍ଚେଇ ପାରିବା ନାହିଁ। ଯେମିତିକି ଦେଖନ୍ତୁ ଏବେ ଯାହା ସବୁ କୁକୁଡ଼ାମାନଙ୍କୁ ରୋଗ ଲାଗୁଛି ସବୁ ଆମର ଭାଇରାଲ ଜନିତ ରୋଗ, ଯେ କୁକୁଡ଼ାରୁ ଆମର ସେ କୁକୁଡ଼ା ପାଖକୁ ଯିବାର ବହୁତ ମାତ୍ରାର ସମ୍ଭାବନା ଥାଏ। ତେଣୁକରି ଆମେ ଯଦି ଟିକେ ସାବଧାନ ରହିବା ତେବେ ହିଁ ଆମେ କୁକୁଡ଼ାମାନଙ୍କୁ ବଞ୍ଚେଇକି ରଖିପାରିବା। ଏଥିପାଇଁ ଆମେ ପ୍ରପର୍ ବାୟୁସିକଟକୁ ମେଣ୍ଟେନ୍ କରିବା, ଆଉ ଯେମିତିକି ଯଦି କେହି ଆମର ବାହାରୁ କେହି ଆମର ବେପାରୀ କିମ୍ବା ଆମର କେହି ଅନ୍ୟ କୌଣସି ଲୋକ ଆପଣମାନଙ୍କର ଯେଉଁ କୁକୁଡ଼ା ପାଳନ ଘରକୁ ବା ଆପଣଙ୍କର ଫାର୍ମ ଭିତରକୁ ପ୍ରବେଶ କରୁଛି ତାକୁ ଆପଣମାନେ ପ୍ରବେଶ କରିବାକୁ ଦିଅନ୍ତୁ ନାହିଁ, ଆଉ ଆପଣଙ୍କର କୁକୁଡ଼ାମାନଙ୍କୁ ରୋଗ ଲାଗିଥିବା କୁକୁଡ଼ା ସ୍ପର୍ଶରେ ଆଣନ୍ତୁ ନାହିଁ, କୁକୁଡ଼ାଙ୍କୁ ରୋଗ ଲାଗିଥିବା କୁକୁଡ଼ାକୁ ସବୁବେଳେ ଅଲଗାରେ ରଖି ଟ୍ରିଟମେଣ୍ଟ କରନ୍ତୁ। ଆଉ ଯେମିତିକି ଯେତେବେଳେ କୁକୁଡ଼ା ଯେକୌଣସି ରୋଗରେ ମୋର୍ଟାଲିଟି ହେଉଛି ତ ତାକୁ ଆପଣ ନେଇକି କ'ଣ କରିବେ ନା ବାହାର ଦୂରିଆ ଜାଗାରେ ନେଇକି ତାକୁ ପୋତି ଦେଇପାରିବେ କିମ୍ବା ଆପଣ ପଡ଼ି ଦେଇପାରିବେ, ଆଉ ଆମର ଭଲ କୁକୁଡ଼ା ସ୍ପର୍ଶରେ ତାକୁ ଜମାରୁ ବି ଆଣିବେ ନାହିଁ। ଏସବୁ ଯଦି ଆମେ ଗୋଟେ ଗୋଟେ ଯଦି ଆମେ ବାୟୁସିକଟକୁ ମେଣ୍ଟେନ୍ କରିବା ତେବେ ହିଁ ଆମେ କୁକୁଡ଼ାମାନଙ୍କୁ ରକ୍ଷା କରିପାରିବା। ଆଉ ଯେମିତିକି କୁକୁଡ଼ାକୁ ଯେଉଁ ଜାଗାରେ ଆମେ ଛାଡ଼ୁଛେ ବା ଯେଉଁ ଜାଗାରେ ଆମେ ରଖୁଛେ ତା'ର ଭଲ ଭାବେ ପରିଷ୍କାର ପରିଚ୍ଛନ୍ନ ମେଣ୍ଟେନ୍ ରଖିବା, ଆଉ ଯେମିତିକି ମଶା ମାଛି ଦ୍ୱାରା ବହୁତ ପ୍ରକାର ରୋଗ ବ୍ୟାପିଥାଏ, ଯେଉଁ ଜାଗାରେ ମଲା କୁକୁଡ଼ା ଥାଏ ସେଇ ଜାଗାରେ କ'ଣ ହେଇଥାଏ ନା ମଶା ମାଛି ହେଇକି ବସିଥାନ୍ତି, ଆଉ ସେଇ ମଲା କୁକୁଡ଼ା ଉପରେ ବସିଥିବା ମଶା ମାଛି ଯଦି ଆସିକି ଆମର ଭଲ କୁକୁଡ଼ା ସ୍ପର୍ଶରେ ଆସନ୍ତି ବା ଭଲ କୁକୁଡ଼ା ଉପରେ ବସନ୍ତି ତେବେ ମଧ୍ୟ ଆମ କୁକୁଡ଼ାମାନଙ୍କୁ ରୋଗ ଲାଗିବାର ବହୁତ ସମ୍ଭାବନା ଥାଏ। ତେଣୁକରି ଆମେ ମାଛି ଆଉ ମଶା ମଧ୍ୟ ଆମେ କେମିତି ଫାର୍ମରେ ରଖିବା ତା ମଧ୍ୟ ବ୍ୟବସ୍ଥା କରିବା। ଫୁଲ୍ ଉପରେ ଆମେ ଯେମିତିକି ମୁଁ କହିଲି ଯେ ଆମର ବାୟୁସିକଟକୁ ଉପରେ ପୁରା ଟୋଟାଲ୍ଟା ମେଣ୍ଟେନ୍ କରିବା, ଫାର୍ମକୁ ପୁରା ହାଇଜିନ୍ ରଖିବା, ସଫା କରିବା, ଆଉ ଏହିସବୁ ଯଦି ଆମେ ଶୀତ ଦିନରେ ମେଣ୍ଟେନ୍ କରିବା ତେବେ ହିଁ ଏମିତି ଯେମିତିକି ଆମର ଏବେ ମୋର୍ଟାଲିଟି ଚାଲିଛି ସେସବୁ ମୋର୍ଟାଲିଟିରୁ ଆମେ କୁକୁଡ଼ାମାନଙ୍କୁ ରକ୍ଷା କରିକି ଆମେ ବଞ୍ଚେଇକି ରଖିପାରିବା। ତ ସାଙ୍ଗମାନେ ଏଇଭଳି ସବୁ ରୋଗର ଟ୍ରିଟମେଣ୍ଟର ପ୍ରାୟତଃ ଆମର ପ୍ରକୃତରେ ଯେଉଁ ଏକ୍ଜାକ୍ଟ ମେଡ଼ିସିନ୍ ନଥିବାରୁ ଆପଣମାନେ ପ୍ରଥମରୁ କ'ଣ କରିବେ ଯେ ଶୀତ ନ ପଶିବା ପୂର୍ବରୁ ସବୁ କୁକୁଡ଼ାକୁ ଆପଣ ସମସ୍ତ ପ୍ରକାର ଯେଉଁ ଟୀକା ଥାଏ ସେ ଟୀକାକରଣ ଆପଣ କରେଇବେ, ତା ସହିତ ଆପଣମାନେ କୃମିନାଶକ ଯଦି ଆପଣ ପାରୁଛନ୍ତି ତ କୃମିନାଶକ ମଧ୍ୟ କରେଇକି କୁକୁଡ଼ାମାନଙ୍କର ଇମ୍ୟୁନିଟିକୁ ବୁଷ୍ଟ କରିକି ରଖିବେ। ଆଉ ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ଆମର ବାୟୁସିକଟକ ଉପରେ ଅଧିକ ମାତ୍ରାରେ ଧ୍ୟାନ ଦେବେ, ଆଉ ଯଦି ଆପଣ ଏସବୁ କରୁଛନ୍ତି ତେବେ ହିଁ ଆପଣ ଏଇ ଆମର ଶୀତ ଦିନରେ ଯେଉଁ ମଡ଼କ ରୋଗ ଲାଗୁଛି ବା ଆମର ଲୋକମାନେ କିଛି ବାର୍ଡ ଫ୍ଲୁ ବା ଆମର କିଛି ଲୋକ ରାନିକ୍ଷେତ କରୁଛନ୍ତି ଏହିସବୁ ରୋଗରୁ ଆପଣମାନେ କୁକୁଡ଼ାକୁ ବଞ୍ଚେଇକି ରଖିପାରିବେ। ତ ସାଙ୍ଗମାନେ ଇଏ ଥିଲା ଆଜିର ଭିଡ଼ିଓ, ଆଶା କରୁଛି ଭିଡ଼ିଓ ଆପଣଙ୍କ ପାଇଁ ୟୁଜ୍ଫୁଲ୍ ଆଉ ହେଲ୍ପଫୁଲ୍ ଲାଗିଥିବାରୁ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଥିବେ ଆଉ ଆପଣମାନଙ୍କର ସାଙ୍ଗମାନଙ୍କ ସହ ଭିଡ଼ିଓକୁ ନିଶ୍ଚୟ ସେୟାର କରିଥିବେ। ଯଦି ଆପଣମାନେ ଭିଡ଼ିଓକୁ ସେୟାର କରିନାହାନ୍ତି ତେବେ ଭିଡ଼ିଓକୁ ଏବେ ହିଁ ସେୟାର କରନ୍ତୁ, ଆଉ ଆପଣମାନେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, ଆଉ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ କରି ଆସିଥିବେ ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଆସିଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଏମିତି ୟୁଜ୍ଫୁଲ୍ ଆଉ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ସାଙ୍ଗମାନେ ଆଜିର ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ, ସେତେବେଳେ ମୁଁ ବିଦାୟ ନେଉଛି। ଜୟ ଜବାନ ଜୟ କିଷାନ, ଧନ୍ୟବାଦ।